ଯାତ୍ରା ପାର୍ଟିର ଆନାଉନ୍ସ କେମିତି ହୁଏ ଚାଲ ତୁମକୁ ଦେଖାଉଛି ମୋ କଣ୍ଠରୁ କେମିତି ଲାଗିଲା ଟିକେ ମୋତେ କମେଣ୍ଟରେ ଜଣେଇବ। ଆଜି ରାତ୍ରି 10 ଦେଖନ୍ତୁ ଆପଣମାନଙ୍କୁ ଭେଟି ଦେଉଛି ପାର୍ବତୀ। ଆଜିର ନାଟକ ଦେଖନ୍ତୁ। ଏ ଗୌରା କାହିଁକି କାନ୍ଦୁଛୁ ଟଙ୍ଗାବିଳା ଲକ୍ଷ୍ମୀ ପଡ଼ିଆ। ଆମ ଟିକେଟ କାଉଣ୍ଟର ଖୋଲା ଅଛି। ଖଣ୍ଡିଏ ଟିକେଟ ନେଇ ହଲ୍ ଭିତରକୁ ପ୍ରବେଶ କରନ୍ତୁ। ଅଳ୍ପ ସମୟ ପରେ ପାର୍ବତୀ ଖେଳିବ। ଆଜି ଡବଲ ସ୍ୱର ହାଇଲାଇଟ କରୁଛି ପାର୍ବତୀ ଗଣନାଟ୍ୟ। ବିଭିନ୍ନ ସ୍ଥାନରେ ଚଞ୍ଚଳ ସୃଷ୍ଟି କରିଥିବା ନାଟକ ପାର୍ବତୀ ଏ ଗୌରା କାହିଁକି କାନ୍ଦୁଛୁ। ରାତି 10 ଚହଳ ସୃଷ୍ଟି କରିବ ଟଙ୍ଗାବିଲା ଖେଳୁଛି ଆଜି ପାର୍ବତୀ। ଆମ ଟିକେଟ କାଉଣ୍ଟର ଖୋଲା ଅଛି। ଖଣ୍ଡିଏ ଟିକେଟ ନେଇ ହଲ୍ ଭିତରକୁ ପ୍ରବେଶ କରନ୍ତୁ। ଅଳ୍ପ ସମୟ ପରେ ପାର୍ବତୀ ଖେଳୁଛି। ଡବଲ ସ୍ୱରରେ ଖେଳୁଛି ପାର୍ବତୀ ଆଜି। ଏ ଗୌରା କାହିଁକି କାନ୍ଦୁଛୁ। ଶେଷ ରାତ୍ରି ବିଦାୟ ରଜନୀ।